ଦାସ ଆଫେୟାର୍ସରେ ଡିଜିଙ୍କ ପାର୍ଟି ସିଲ୍। ପୋଲିସ ବିଭାଗର ଯେ ସର୍ବୋଚ୍ଚ କର୍ତ୍ତା, ସେ ଲାଷ୍ଟକୁ କହିଲେ, ଭଗବାନ ଜାଣିଥିବେ, ଜଗନ୍ନାଥ। ସେ ଆଉ ପାରିଲେନି, ଜଗନ୍ନାଥଙ୍କ ଉପରେ ପକେଇଦେଲେ। ତେଣୁ ଡିଜି କହିଲେଣି ଜଗନ୍ନାଥଙ୍କ ଉପରେ, ଆଉ ମୁଖ୍ୟମନ୍ତ୍ରୀ କ'ଣ କହିବେ? ସେ ବି ସେଇ ଜଗନ୍ନାଥଙ୍କ ଉପରେ ପକେଇ ଦେଲେ। ଇଏ ମୃତ୍ୟୁରେ, ଏ ମର୍ଡରରେ ବିରାଟ ଷଡ଼ଯନ୍ତ୍ର। ନବ ଦାସକୁ ଜଣେ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହଁ। ଜଣେ କ୍ୟାବିନେଟ୍ ମିନିଷ୍ଟର, ଜଣେ କୋଟିପତି ବିଜନେସମ୍ୟାନ୍, ତାଙ୍କ ଚାରିପାଖେ 200 ବିହାରୀ ଗୁଣ୍ଡା ସବୁବେଳେ ଥାନ୍ତି। ସେ ପରିସ୍ରା କରିବାକୁ ଗଲେ ମଧ୍ୟ ସେ ଗୁଣ୍ଡା ଜଗନ୍ତି, ଝାଡ଼ା ଗଲେ ଜଗନ୍ତି, ଖାଇଲେ ଜଗନ୍ତି, ଶୋଇଲେ ଜଗନ୍ତି। ସେଦିନ ସେ ଗୁଣ୍ଡା କୁଆଡ଼େ ଥିଲେ? ତାଙ୍କର ଯୋଉ ସିକ୍ୟୁରିଟି, ଗୁଳି ପଶି ସାଇ ମଲାଣି, ସେ କହୁଛି, "ମୋତେ ମାରିଦେଲେ ରେ, ଢଳି ପଡ଼ିଲାଣି।" ସିକ୍ୟୁରିଟି କୋଉଠି ଥିଲେ? ଇଣ୍ଟେଲିଜେନ୍ସ କ'ଣ କରୁଥିଲା? ଯଦି ଗୋଟେ ହେଲ୍ଥ ମିନିଷ୍ଟର, ଗୋଟେ କୋଟିପତି ଲୋକକୁ ଏମିତି ହତ୍ୟା କରାଯିବ ଲୋକଙ୍କ ଆଗରେ, ତମେ, ଆମେ, ମୁଖ୍ୟମନ୍ତ୍ରୀ, ଆପଣ, ମୁଁ, ଏମଏଲଏ ମାନେ, ଏ ଖେଳୁଆଡ଼ି କି କଳାକାର କି ସାମ୍ବାଦିକ କି ଆଇଏଏସ୍, ଆଇପିଏସ୍, ଇଞ୍ଜିନିୟର, ଡାକ୍ତର, ତାଙ୍କ ଅବସ୍ଥା କ'ଣ ହବ? ହେଇଥିବ ବିରାଟ ଷଡ଼ଯନ୍ତ୍ର। କାରଣ ସିଏ ଯେତେବେଳେ ଏକଛତ୍ରବାଦ ଶାସକ ହେଇଗଲା ସେପଟେ, ମାନେ ହିଟଲରଠୁ ବଳିକିରି ଲୋକ ଏକାଠି ହେଇଗଲେ। ନାନାଦି ଲୋକଠୁ ନାନାଦି କଥା ଶୁଣିବାକୁ ମିଳୁଛି ମୋତେ। କେତେ କହୁଛନ୍ତି ସେ ଛଅଟା ଇଣ୍ଡଷ୍ଟ୍ରିର ଟୋଟାଲ ସପ୍ଲାଇ, ଟ୍ରାନ୍ସପୋର୍ଟ, ସେ ଦାୟିତ୍ୱ ସମସ୍ତଙ୍କୁ ଗେଟ୍ ଆଉଟ୍ କରିଦେଲା। ସେମାନେ ହେଇପାରିଥାନ୍ତି। କିଏ କହୁଛନ୍ତି କୋଲ୍, କ୍ରୋମ୍, ବକ୍ସାଇଟ୍, ଅବ୍ର, ସେ ଏକାଠି ହେଇପାରିଥାନ୍ତି। ନେତା ଏକାଠି ହେଇପାରନ୍ତି। ସେ ଯେତେବେଳେ ଏକୁଟିଆ ଏକଛତ୍ରବାଦ କଲେ, ସବୁ ହେଇପାରିଥାନ୍ତି। ତେଣୁ ଜୁଡ଼ିସିଆଲ ଇନକ୍ୱାରି ଆରମ୍ଭ ହେଲାଣି, ତଥ୍ୟ ଆସିବ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସେ ଇନକ୍ୱାରି ଉପରେ ଭରସା ଅଛି? ହଁ, ଜୁଡ଼ିସିଆଲ ଉପରେ ଭରସା ଅଛି, ଏ କ୍ରାଇମ୍ ପ୍ରାଇମ୍ ଉପରେ ନାହିଁ। ତଦାରଖ କରିବେ ତାହେଲେ ପାଣିର ଗାର, ତାହେଲେ ମୂଲ୍ୟହୀନ। ସେ ତଦାରଖ ଯଦି କରିବେ, ଇନକ୍ୱାରି କରିବେନି, ତାହେଲେ ପାଣିର ଗାର, କିଛି ମୂଲ୍ୟ ନାହିଁ। ସେ ମୁଖ୍ୟମନ୍ତ୍ରୀ କାହିଁ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି? ରହିବା ଉଚିତ ନୁହଁ। ତାଙ୍କର ଜଣେ ଦକ୍ଷିଣ ହସ୍ତ ଥିଲେ ସିଏ। ମୁଖ୍ୟମନ୍ତ୍ରୀ ଉତ୍ତର ଦେବାର ସ୍ପଷ୍ଟୀକରଣ। ହଁ, ବିଧାନସଭାରେ ଆମେ ପଚାରିବୁ। କେବେ ବିଧାନସଭାରେ ଏଇଟା? ହଁ, କି ଗୋଟେ ଭଲ ବନ୍ଧୁ ଥିଲା ସେ, ଭଲ ଲୋକ ଥିଲା, ଆମ ସହିତ ସଦାବେଳେ ବସା ଉଠା ଥିଲା। ତାକୁ ଗୋଟେ ହତ୍ୟା କରାହେଇଛି ଲୋକଙ୍କ ଆଗରେ ଦିନଟାରେ। ନିଶ୍ଚୟ କରାଯିବ ନା, ଏଥିରେ ସନ୍ଦେହ ଅଛି? କଂଗ୍ରେସ ଉଠେଇବ? ହଁ, ନିଶ୍ଚିତ ଉଠେଇବ। କେମିତି ମରାଗଲା? ଇଣ୍ଟେଲିଜେନ୍ସ କ'ଣ କରୁଥିଲା? ପୋଲିସ ବିଭାଗ କ'ଣ କରୁଥିଲା? ତାରି ଉପରେ ଆମର ଚର୍ଚ୍ଚା କରାଯିବ ବିଧାନସଭାରେ। ଏବଂ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ।